ହ୍ୟାଲୋ, ହାଏ, ନମସ୍କାର। ଜୟ ଜଗନ୍ନାଥ। ଦିୱାଲୀ ତ ବହୁତ ଭଲରେ କଟିଲା। ଦିୱାଲୀ ପରେ ଆମେ ପଡ଼ୋଶୀମାନେ ମିଶିକି କିଛି ଖାଇବା ବନେଇଛୁ, ଆଉ ସାଙ୍ଗ ହେଇକି ସବୁ ଆଜି ଖାଇବୁ। ଦେଖନ୍ତୁ ଖାଇବାରେ କ'ଣ କ'ଣ ବନିଛି ଆଉ କେମିତି କ'ଣ ସେଲିବ୍ରେସନ୍ କରୁଛୁ। ସାଲାଡ଼ ପାଇଁ ପ୍ରସ୍ତୁତ ଚାଲିଛି ଏବେ କଟାକଟି। ଦେଖନ୍ତୁ ଛୁଲେ ମଧ୍ୟ ପ୍ରସ୍ତୁତ ହେଇଛି, ଆମର କେକ୍ ହେଇଛି, କେରଳର ଆମର ଅବ୍ୟୟ ସବଜି ହେଇଛି, ଫେମସ୍ ଡିଶ୍। ଇଏ ଦହି କଡ଼ି କେରଳର ମଧ୍ୟ, ପିଆଜ ଆଚାର ବନା ହେଇଛି, କ୍ଷୀରି ମଧ୍ୟ ବନା ହେଇଛି, ଓଡ଼ିଶାର ଫେମସ୍ ଡିଶ୍ ଡାଲମା ମଧ୍ୟ ବନେଇଛି। ମୁଁ ଡାଲମା ନେଇଥିଲି, ପ୍ଲେନ୍ ରାଇସ୍ ନେଇଥିଲି, ଭେଜ୍ ବିରିୟାନୀ ବନା ହେଇଛି, ସୁପ୍ ମଧ୍ୟ ଡାଲ ସୁପ୍ ବନା ହେଇଛି। ଏମିତି ବହୁତ ପ୍ରକାର ଆଇଟମ୍ ବନା ହେଇଛି। ସ୍ମାଇଲ୍ ଆଣିଛନ୍ତି କିଏ କିଏ, କଚୁଡ଼ି, ପୁରୀ, ଜିରା ରାଇସ୍, ବିଟ୍ର ପକୋଡ଼ା, ବଟର ଡାଲି ପକୋଡ଼ା, ବହୁତ ପ୍ରକାର ଆଇଟମ୍ ଭେରାଇଟି ଆଣିଛନ୍ତି। ଅଲଗା ଅଲଗା ଷ୍ଟେଟ୍ର ଖାଇବା ଆମେ ଖାଇବା ପାଇଁ ପାଇଲୁ। Yes, honey, take the snap. Come here. Chole, bol. Na ikkada istunda. Puri khaoge ya kachodi khaoge? Abdul is there. He not eat into that. ଲାଇଫ୍ ରେ ଖୁସି ରହିବାଟା ନିହାତି ଦରକାର। ସେଥିପାଇଁ ଏଇଭଳି ଛୋଟ ଛୋଟ ପାର୍ଟି ରଖିବା କି ଖୁସି ହେବା, କିଛି ରାନ୍ଧିକି ସାଙ୍ଗମାନଙ୍କ ସହିତ ସେୟାର କରିକି ଖାଇବା, ନଚେତ ଫ୍ୟାମିଲି ମେମ୍ବର ସହିତ ସବୁ ସାଙ୍ଗ ହୋଇକି ଖାଇବା। ଏବେ ତ ହେଇଗଲାଣି କି ରୋଷେଇ ସରିଲା, ଯାହାକୁ ଭୋକ ଲାଗିଲା ଆସିକି ଖାଇଦେଉଛନ୍ତି। ଆଗରୁ ଥିଲା ସବୁ ମା ବାପା ସବୁ ମିଶିକି ଖାଉଥିଲେ, ସେ ଗୋଟେ ମଜା ଅଲଗା। ଆପଣମାନେ ଚାହିଁଲେ ଏହିପରି ଭାବେ ନିଜ ଲାଇଫ୍କୁ ସୁନ୍ଦର ଭାବେ ଗଢ଼ି ପାରିବେ, ଖୁସି ମଧ୍ୟ ହେଇପାରେ। ଛୋଟ ଛୋଟ ଖୁସି ନିଜେ ତିଆରି କରିପାରେ, ନିଜେ କ୍ରିଏଟ୍ କରିକି ନିଜେ ଖୁସି ହେଇପାରିବେ, ଅନ୍ୟମାନଙ୍କୁ ମଧ୍ୟ ଖୁସି ଦେଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।